ଭୁବନଠାରେ ବିଶ୍ୱ ପରିବେଶ ଦିବସ ପାଳିତ। ତାରିଖ 5/6/2022 ରବିବାର ଦିନ ସକାଳ 10 ଘଣ୍ଟା ସମୟରେ ତପୋବନଠାରେ ବିଶ୍ୱ ପରିବେଶ ଦିବସ ୱାର୍ଲ୍ଡ ଏନ୍ଭାରମେଣ୍ଟ ଡେ ସଭାପତି ସର୍ଦ୍ଦାର ପ୍ରୀତମ ସିଂଙ୍କ ସଂଯୋଜନାରେ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ଦଣ୍ଡ ସିନ୍ହା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପରିବେଶର ସୁରକ୍ଷା ପାଇଁ ସମସ୍ତଙ୍କୁ ପଲିଥିନ୍ ବର୍ଜନ କରିବା, ଗଛ ଲଗାଇବା, ଆଖପାଖ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଶପଥପାଠ କରାଇଥିଲେ ଓ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ମହିଳା ସମିତି, ଦିଶା ବୈଶ୍ୟ ପରିବାରର ମହିଳା ସମିତି ଓ ନିୟମ ନର୍ସିଂ ଟ୍ରେନିଂ ସେଣ୍ଟରର ଝିଅମାନେ ଅଂଶଗ୍ରହଣ କରି ଗଛ ଲଗାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଶ୍ରୀ ସିଏମ୍ ରାଓ, ଶ୍ରୀ ଗୌରାଙ୍ଗ ନାୟକ, ଶ୍ରୀ ସୁଶାନ୍ତ ତ୍ରିପାଠୀ, ଶ୍ରୀ ସିଏସ୍ ରାଓ, ଶ୍ରୀ ନିରଞ୍ଜନ ଓ ଶ୍ରୀ ତସ୍ବୀର ସାହୁ ତଥା ବରଗଡ଼ ମହିଳା ସମିତିର ସଭାନେତ୍ରୀ ଶ୍ରୀମତୀ ବନଶ୍ରୀ ପାତ୍ର, ଗୀତା ମିଶ୍ର, ରାଧାରାଣୀ ମିଶ୍ର, କନକ ପ୍ରଧାନ, ଜୟଗୀତା ପଣ୍ଡା, ହରଜିନ୍ଦର କୌର, ଅଞ୍ଜନା ଦାସ, ମଞ୍ଜୁ ମିଶ୍ର, ପ୍ରୀତି ଗୁରୁ, ଇନ୍ଦ୍ରାଣୀ ଶତପଥୀ ଓ ପ୍ରତିମା ବାରିକଙ୍କ ସହ ଦିଶା ପରିବାରର ଉଷାରାଣୀ ସୁବୁଦ୍ଧି, ପୁନମ ପାତ୍ର, ଉଷାରାଣୀ ପାତ୍ର, ବିଜୟଲକ୍ଷ୍ମୀ ସୁବୁଦ୍ଧି, ମିନତୀ ସୁବୁଦ୍ଧି, ଗିରିରା ସୁବୁଦ୍ଧି ଅଂଶଗ୍ରହଣ କରିଥିଲେ। ଶେଷରେ ବରିଷ୍ଠ ସଦସ୍ୟ ଶ୍ରୀ ଚନ୍ଦ୍ରଶେଖର ରାଓ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭାପତି ତପୋବନ ପରିବାର, ବରଗଡ଼। ବରଗଡ଼ରୁ କୁଣୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।